କାହାଣୀଟି ହେଉଛି ମଧୁପୁର ଗାଁର। ଗାଁଟି ସୁନ୍ଦର ଯେମିତି ଶାନ୍ତ ସେମିତି। ମଧୁପୁର ଗାଁରେ ବିଲେଇ କଙ୍କାଳ ପାଖରେ ବସି ମିଆଁ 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 ବୋଲି ରଡ଼ି ଛାଡ଼ୁଥାଏ ଏବଂ କିଛି ସମୟ ପରେ ସେହି ବିଲେଇଟି ଗୋଟିଏ ଡାହାଣୀରେ ପରିଣତ ହୁଏ ଏବଂ ଦେଖୁ ଦେଖୁ ସେଇ ଡାହାଣୀଟି ଅତି ଚିତ୍କାର ସ୍ୱରରେ କହେ, ମୁଁ ଖାଇଦେବି ମାରିଦେବି ଖାଇଦେବି ମାରିଦେବି ଖାଇଦେବି ମାରିଦେବି। ଏହିପରି ଭାବରେ ସେ ରଡ଼ି ଛାଡ଼ୁଥାଏ। ସେଦିନ ଥିଲା ଅନ୍ଧକାର ରାତି, ଅମାବାସ୍ୟାର ରାତି। ଚାରିଆଡ଼େ ସମ୍ପୂର୍ଣ୍ଣ ରୂପରେ ଅନ୍ଧକାର ହୋଇଥାଏ। ସେହି ସମୟରେ ବିଲେଇଟି ଗୋଟିଏ ମଣିଷକୁ ମାରି ତାର ରକ୍ତଟି ଖାଉଥାଏ। ତାପରେ ସେ ପୁଣି ଡାହାଣୀ ରୂପ ନେଇ ଉଡ଼ିବାକୁ ଲାଗିଲା। ଏକଥା ଗାଁରେ ପ୍ରକଟ ହୋଇଗଲା। ଗାଁ ଲୋକମାନେ ସମସ୍ତେ ଭୟଭୀତ ହେବାକୁ ଲାଗିଲେ। ସମସ୍ତେ କଥାବାର୍ତ୍ତା ହେଲେ, ଏହି ଗାଁକୁ ଆମେ କିପରି ଡାହାଣୀ କବଳରୁ ମୁକୁଳେଇବା। ସେମାନେ ସମସ୍ତେ ବସି ଏକାଠି ହେଲେ ଏବଂ କଥାବାର୍ତ୍ତା କରିବାକୁ ଲାଗିଲେ। ସେମାନେ କହିଲେ, ଚାଲ ଆମେ ପ୍ରଥମେ ଗାଁ ଲୋକଙ୍କୁ ସଚେତନ କରିବା। ତାପରେ ଘୋଷଣା କରାଗଲା, ସମସ୍ତେ ଅମାବାସ୍ୟା ରାତିରେ କେହି ବାହାରକୁ ବାହାରିବନି, ସମସ୍ତେ ଘରେ ରହିବ। ସମସ୍ତେ ନିଜ ନିଜ ଘରେ ରହିବ। ଯେତେ କାମ ଥିଲେ ବି ବାହାରକୁ ବାହାରିବ ନାହିଁ, ଯେପର୍ଯ୍ୟନ୍ତ ସେଇ ଡାହାଣୀକୁ କିଛି ଶାସ୍ତି ନ ଦିଆଯାଇଛି। ଏମିତି କହି ସେମାନେ ଘୋଷଣା କରିବାକୁ ଲାଗିଲେ। ସେମାନେ ଜୋର ଜୋର ପାଟିରେ ସବୁ ଘୋଷଣା କରୁଥାନ୍ତି ଏବଂ ଗାଁ ଲୋକମାନଙ୍କୁ ସତର୍କ ରହିବା ପାଇଁକା ବାରମ୍ବାର ସେମାନେ ଅନୁରୋଧ କରୁଥାନ୍ତି। ଏକଥା ଦୂରରେ ଥାଇ ଗୋଟିଏ ସ୍ତ୍ରୀ ଲୋକ ସବୁ ଶୁଣୁଥାଏ। ଏହି ସ୍ତ୍ରୀ ଲୋକଟିର ନାମ ମାଳତୀ। ସେ ବହୁତ ମନ ଧ୍ୟାନ ଦେଇ ସେଇ ଘୋଷଣାଟିକୁ ଶୁଣୁଥାଏ। ଶୁଣିକି ସେଠି ଛିଡ଼ା ହୋଇଥାଏ। ଆର ଅମାବାସ୍ୟା ତିଥିରେ ହରି ଏବଂ ମାଳତୀ କଥାବାର୍ତ୍ତା ହେଉଥାଏ। ହରି କହୁଥାଏ, ମାଳତୀ, ମୁଁ ଆଉ କେତେ ଦିନ ଏମିତି ଘରେ ବସି ରହିବି? ଘରେ ବସି ରହିଲେ ଆମେ ଚଳିବା କେମିତି? ଘରର ସବୁ ଜିନିଷ ଖାଦ୍ୟପେୟ ସରିବାକୁ ଲାଗିଲାଣି, ମୁଁ ଏବେ ବାହାରକୁ ଯିବି। ମାଳତୀ କହିଲା, ନାଇଁ ନାଇଁ, ଦେଖୁଛ ତ ଏମିତି ଦିନ, ସେ ଡାହାଣୀଟି ବିକଟାଳ ରୂପ ନେଇ ସମସ୍ତଙ୍କୁ ମାରି ଖାଉଛି। ତୁମେ ଜମା ବାହାରକୁ ଯିବନି ତ, ଏଇ ଘରେ ଥାଅ, ଆମେ ସୁଖେ ସୁଖେ ଚଳିଯିବା। ହରି ମାଳତୀର କଥା ମାନିଲାନି, ବାହାରକୁ ପଳେଇ ଆସିଲା। ବିଲେଇଟି ହରିର ଘର ଆଡ଼କୁ ଆସୁଥାଏ। ହରି ପଦାକୁ ବାହାରି ଆସି ଆଡ଼େ ସାଡ଼େ ଅନେଇବାକୁ ଲାଗିଲା। ଦେଖିଲା କେହି ତ ପାଖରେ ନାହାନ୍ତି। ବିଲେଇଟି ତା ଆଡ଼କୁ ଆସୁଥିବାର ଦେଖି ହରି ଭୟରେ ଥରିବାକୁ ଲାଗିଲା। ଥରି ଥରି ସେଇଠାରେ ସେ ପ୍ରାଣମୂର୍ଚ୍ଛା ହେଇକି ପଡ଼ିଗଲା। ହରି ପଡ଼ିଯିବା ପରେ ବିଲେଇଟି ତାକୁ ମାରି ଖାଇବାକୁ ଲାଗିଲା। ଏସବୁ କଥା ମାଳତୀ ଘର ଭିତରେ ଥାଇ ଦେଖୁଥାଏ ଏବଂ କାନ୍ଦୁଥାଏ। କ'ଣ ବା ସିଏ ଆଉ କରିବ? ସେ ବାରମ୍ବାର ବାହାରକୁ ଅନଉଥାଏ। କିଛି ସମୟ ପରେ ବିଲେଇଟି ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା। ସେ ଡାହାଣୀ ରୂପ ନେଇ ପୁଣି ଉଡ଼ିଗଲା। ମାଳତୀ ଏକଥା ଗାଁର 2 ଜଣ ସ୍ତ୍ରୀ ଲୋକ ଆଗରେ କହିଲା। ସେ 2 ଜଣ ସ୍ତ୍ରୀ ଲୋକ ହେଲେ ରେଖା ଆଉ ବର୍ଷା। ସେ କହିଲା, କାଲି ରାତିରେ ବିଲେଇଟି ମୋ ଘର ଆଡ଼କୁ ଆସିଲା। ମୋ ସ୍ୱାମୀ ତାକୁ ଦେଖି ଡରିଗଲେ। ଭୟରେ ସେ ସେଠି ପଡ଼ିଗଲେ। ଏକଥା ମୁଁ
ଘରେ ଥାଇ ସବୁ ଦେଖୁଥାଏ ଏବଂ ଶୁଣୁ ବି ଥାଏ। ମାଳତୀ ରେଖା ତାକୁ ବହୁତ ବୁଝେଇଲେ ଏବଂ କହିଲେ ଯାହା ହବାର ତ ହେଇଗଲାଣି, ତୁ ଆଉ ମନ ଦୁଃଖ କରନା। ଏବେ ସେଇ ବିଲେଇର ପ୍ରକୃତ ରହସ୍ୟ କ'ଣ ଆମେ ସେ କଥା ଜାଣିବା ଏବଂ ଗାଁ ଲୋକଙ୍କୁ ଏ ବିଷୟରେ କହିବା। ହଁ ହଁ, ମୋ ଜୀବନରେ ଯାହା ଘଟିଲା ସେମିତି ଘଟଣା ଆଉ ଯେମିତି କାହା ଜୀବନରେ ନ ଘଟୁ। ମୁଁ ମୋ ଜୀବନଟାକୁ କଷ୍ଟ ମଷ୍ଟେ ଚଳେଇ ନେବି, ହେଲେ ଏଇ ଗାଁର ଲୋକମାନେ ଯେମିତି ସୁଖ ଶାନ୍ତିରେ ରହିବେ ସେଥିପାଇଁ ଆମକୁ କିଛି କରିବାକୁ ହବ। ମାଳତୀ କହିଲା, ହଁ ମୁଁ ଜାଣିଛି, ସେଇ ଜଙ୍ଗଲ ନିକଟରେ ଗୋଟେ କଙ୍କାଳ ପଡ଼ିଛି। ଚାଲ ସେ କଙ୍କାଳଟି କାହାର ଆଗେ ଜାଣିବା। ମାଳତୀ ସବୁ କଥା କହୁଥିବା ସମୟରେ ତା ଆଖିରୁ ଲୁହ ଝରି ଆସୁଥାଏ। ରେଖା ମାଳତୀକୁ ସାନ୍ତ୍ୱନା ଦେଇ କହିଲା, ତୁ ଆଉ ମନ ଦୁଃଖ କରନା, ଏବେ ଚାଲ ସେ ଜାଗାକୁ ଯିବା। ମାଳତୀ କହିଲା, ହଁ ହଁ, ମୋ ଜୀବନରେ ଯାହା ଘଟିଲା ସେମିତି ଘଟଣା ଆଉ ଯେମିତି କାହା ଜୀବନରେ ନ ଘଟୁ। ତିନି ଜଣ ଯାକ ସେ ଜାଗାକୁ ଗଲେ। ଦେଖିଲେ ଯେ କଙ୍କାଳ ନିକଟରେ ବିଲେଇଟିଏ ବସି କାନ୍ଦୁଛି ଏବଂ କ'ଣ ଗୁଡ଼ିଏ କଥା କହି ହେଉଛି। ଏକଥା ସେମାନେ ଗାଁ ଲୋକମାନଙ୍କୁ ଆସି ଜଣେଇଲେ। ଗାଁ ଲୋକମାନେ ସେମାନଙ୍କ କଥା ଶୁଣୁଥାନ୍ତି। ଏହି ସମୟରେ ଗଗନ କହିଲା, କ'ଣ ହେଇଛି କହ। ମାଳତୀ ସବୁ କଥା କହିବାକୁ ଲାଗିଲା। ତା କଥା ଶୁଣି ସେଠାରେ ଥିବା ରାଜୁ କହିଲା, ହଉ ବ୍ୟସ୍ତ ହୁଅ ନା, ମୁଁ ଗୋଟେ ତାନ୍ତ୍ରିକକୁ ଜାଣିଛି, ଚାଲ ଆମେ ତାଙ୍କରି ପାଖକୁ ଯିବା। ସିଏ ଏଇ ଗାଁରେ କ'ଣ ପାଇଁ ଏମିତି ଅନିଷ୍ଟ ଘଟୁଛି ସେ ସବୁ କିଛି କହିଦେବେ। ଗାଁ ଲୋକମାନେ କହିଲେ, ହଉ ହଉ ଚାଲ ଆମେ ସମସ୍ତେ ଏକାଠି ଯିବା। ଶ୍ୟାମ ବାହାରି ପଡ଼ି କହିଲା, ହଁ ହଁ ଚାଲ ଚାଲ। ସମସ୍ତେ ମିଶି ଗାଁ ଲୋକମାନେ ସେ ଗୁମ୍ଫାକୁ ଗଲେ। ଗୁମ୍ଫାକୁ ଗଲାବେଳେ ଦେଖିଲେ ତାନ୍ତ୍ରିକଟି ହୋମ କରୁଛି ଏବଂ କିଛି ମନ୍ତ୍ର ପାଠ କରୁଛି। ସେମାନେ ସେଇଠି ଅପେକ୍ଷା କଲେ। କିଛି ସମୟ ପରେ ପଚାରିଲେ, ତମେ ମାନେ ସବୁ ଏଠାକୁ କାହିଁକି ଆସିଛ? ତମର କ'ଣ ଅସୁବିଧା ହେଇଛି? କହି ତାନ୍ତ୍ରିକ ତାର ହୋମ କରିବାକୁ ଲାଗିଲେ। ସେଠାକୁ ଯାଇଥିବା ଗାଁ ଲୋକମାନେ ସେଠି ଛିଡ଼ା ଏସବୁ ଦେଖୁଥାନ୍ତି। ମୋତେ ସବୁ କଥା ମୂଳରୁ କୁହ, ମୁଁ ଜାଣିଲେ ତାର ଉପାୟ ନିଶ୍ଚିନ୍ତ କହିବି। ପୂର୍ବ ପରି ତାର ହୋମ ଯଜ୍ଞରେ ବ୍ୟସ୍ତ ହେଇଗଲା ଏବଂ ସେଠାରେ ଥିବା ଗାଁ ଲୋକମାନେ ସବୁ ଦେଖୁଥାନ୍ତି। ସେ କ'ଣ ସବୁ ମନ୍ତ୍ର ପାଠ ମଧ୍ୟ କରୁଥାଏ। କିଛି ସମୟ ଦେଖିବା ପରେ ଶ୍ୟାମ କହିଲା, ତାନ୍ତ୍ରିକ ମହାଶୟ, ଆମ ଗାଁରେ ବଡ଼ ବିପଦ ପଡ଼ିଛି। ଗୋଟିଏ ବିଲେଇ ଡାହାଣୀ ରୂପ ନେଇ ସମସ୍ତଙ୍କୁ ମାରି ଖାଉଛି। ତାନ୍ତ୍ରିକ ଶ୍ୟାମର କଥା ଶୁଣିଲା ଏବଂ କିଛି ମନ୍ତ୍ର ପାଠ କଲା, ଯଜ୍ଞ କରୁଥାଏ ଏବଂ ସେମାନଙ୍କୁ ସେ ଗୋଟିଏ ଅଇନାରେ ଦେଖେଇଲା। କହିଲା, ତୁମେ ଏଇ ଅଇନାଟିକୁ ଦେଖ, ଏଥିରେ ତୁମେ କ'ଣ ଦେଖୁଛ ମୋତେ କୁହ। ସେମାନେ ସେଇ ଅଇନାଟିକୁ ଦେଖିଲେ। ସେମାନେ ସେହି ଅଇନାରେ ଦେଖିଲେ ଯେ ବିଲେଇଟି ଗୋଟେ ମଣିଷକୁ ମାରିକି ଖାଉଛି। ଏହାକୁ ଦେଖି ସାରିବା ପରେ ଗଗନ ତାନ୍ତ୍ରିକକୁ ପଚାରିଲେ, ମହାଶୟ, ବିପଦରୁ କିପରି ରକ୍ଷା ପାଇବୁ ଆପଣ ଆମକୁ ଉପାୟ କୁହନ୍ତୁ। ତାନ୍ତ୍ରିକ କହିଲେ, ଏ ବିଲେଇଟି ଗୋଟିଏ ବୁଢ଼ୀର। ସେ ବୁଢ଼ୀର ନାଁ ହେଲା ପୁଷ୍ପା। ଗାଁ ଗାଁ ବୁଲି ଭିକ ମାଗି ଚଳୁଥିଲା। ବୁଢ଼ୀଟି ଯୁଆଡ଼େ ଯାଏ ବିଲେଇଟି ତା ସାଙ୍ଗରେ ଯାଏ। ଦିନେ ଅମାବାସ୍ୟା ରାତିରେ ବୁଢ଼ୀର ମୃତ୍ୟୁ ହେଲା। ସେଇ ଅମାବାସ୍ୟା ରାତିରେ ବୁଢ଼ୀ ମରିଯିବାରୁ ତାର ଆତ୍ମା ଅଶାନ୍ତି ହେଇଗଲା ଏବଂ ତାର ଆତ୍ମାଟି
ସେଇ ବିଲେଇ ଭିତରେ ପ୍ରବେଶ କଲା। ସବୁ ଅମାବାସ୍ୟା ରାତିରେ ବିଲେଇଟି ଡାହାଣୀ ରୂପ ନେଇ ସମସ୍ତ ଗାଁ ଲୋକକୁ ମାରି ଖାଏ। ଯେପର୍ଯ୍ୟନ୍ତ ବୁଢ଼ୀର ଆତ୍ମା ଶାନ୍ତି ପାଏ ନାହିଁ, ସେହି ବିଲେଇଟି ସମସ୍ତଙ୍କୁ ଏହିପରି ଭାବରେ ହଇରାଣ କରୁଥିବ। କାରଣ ସବୁ ଅମାବାସ୍ୟା ରାତିରେ ସେହି ବିଲେଇ ଦେହରେ ବୁଢ଼ୀର ଆତ୍ମା ପ୍ରବେଶ କରୁଛି ଓ ଲୋକଙ୍କୁ ହଇରାଣ କରୁଛି। ତାନ୍ତ୍ରିକଙ୍କ କଥା ଶୁଣି ଗଗନ କହିଲା, ହଁ ହଁ, ଆମେ ସମସ୍ତେ ସେଠାକୁ ଯିବା। ତାନ୍ତ୍ରିକ କହିଲେ, ଆମେ ଯିବା ଯେ ସେଠିକି ଯିବା ପୂର୍ବରୁ ବହୁତ କିଛି ଆମକୁ ପ୍ରସ୍ତୁତ କରି ଯିବାକୁ ପଡ଼ିବ। କାରଣ ସେ ହେଉଛି ଅମାବାସ୍ୟା ରାତିର ଗୋଟିଏ ଆତ୍ମା, ଯାହାକି ବହୁତ ଅତୃପ୍ତ। ତାକୁ ସହଜେ ଆମେ ପାରିବା ନାହିଁ। ତେଣୁ ସେଠିକି ଯିବା ପୂର୍ବରୁ ଆମେ ପ୍ରସ୍ତୁତ ହୋଇକି ଯିବା। ଗାଁକୁ ବିଲେଇ ଦାଉରୁ ରକ୍ଷା କରିବା, ତାହେଲେ ପ୍ରଥମେ ଆମେ ସେ ଯେଉଁଠି କଙ୍କାଳ ଅଛି ସେଇଠିକି ଯିବା ଏବଂ ସେଇଠିକୁ ଯାଇ ସେ କଙ୍କାଳକୁ ପୋଡ଼ିଲେ ଯାଇକି ସେ ବିଲେଇ ଦେହରୁ ସେ ବୁଢ଼ୀର ଆତ୍ମା ବାହାରିବ ଏବଂ ତାର ଆତ୍ମା ଶାନ୍ତି ପାଇବ। ତାପରେ ଗାଁ ଲୋକମାନେ ଭଲରେ ଚଳିବେ। ସମସ୍ତେ ଦେଖିଲେ କଙ୍କାଳଟି ଗୋଟିଏ ଗଛ ପାଖରେ ପଡ଼ିଛି ଏବଂ ତା ପାଖରେ ବିଲେଇଟିଏ ବସି ଜୋର ଜୋରରେ ଚିତ୍କାର କରି କାନ୍ଦୁଛି। ସେହି ସମୟରେ ଶ୍ୟାମ କହିଲା, ତାନ୍ତ୍ରିକ ମହାଶୟ ଦେଖନ୍ତୁ, ଏଇଠି ସେଇ ବିଲେଇଟି। ଚିତ୍କାର କରୁଥିବା ସମୟରେ ତାନ୍ତ୍ରିକ କହିଲା, ଆଉ ବିଳମ୍ବ କର ନାହିଁ, ଶୀଘ୍ର ନେଇଯାଅ, ସେହି କଙ୍କାଳଟିକୁ ନେଇ ପୋଡ଼ି ଦିଅ। ସାଙ୍ଗେ ସାଙ୍ଗେ ସମସ୍ତେ ମିଶି ସେହି କଙ୍କାଳଟିକୁ ପୋଡ଼ିଦେଲେ।